ହେଇଥିଲା ତିରିଶ ଲକ୍ଷ ନ ହେଲେ ତିନି କୋଟି ନ ଆମକୁ କିନ୍ତୁ ତିରିଶ ହଜାର ଦବାକୁ ପଡିବ ତିରିଶ ହଜାର ହଁ କଣ କରି ଆମେ ପରିକୁ ଥାନାକୁ ପଠେଇବା ଥାନା ଭିତରେ ପରି ଆଉ ଗରମ ଥିବା ବେଳେ ଧାନ ଉପରେ ଆମେ ଗୋଟେ ବମ୍ ମୋ ପୁଅ ପେଟରେ ପୁରା ତମ ପିଲାଟା ବଢୁଛି ପିଲାଟା ବଢିଯିବ
ଛୁଆଟି ଫୁଲ ପେଟରେ ଅଛି, ମୋ ଛୁଆଟା ଫୁଲ ପେଟରେ ଅଛି, ସ୍ୱାମୀଙ୍କୁ କହିଦେବୁ ଅଧିକ ସ୍ୱାମୀ ନାୟକ ପରିଷ୍କାର କରି କହିଦେଇଛି।